ଓଢ଼ଣୀ ଦେଲେ ପାପ ଲୁଚି ଯାଏନି କି ମଣିଷ ବଦଳି ଯାଏନି। ଆମେ କହୁଥିବା ଘଟଣାରେ ଏ ହିଁ ହେଉଛନ୍ତି ଅସଲ ନାୟିକା। ସେ ଯାହା କରିଛନ୍ତି, ତାକୁ ପାପ ପର୍ଯ୍ୟାୟଭୁକ୍ତ କଲେ କିଛି ବି ଭୁଲ ହେବନି। ଘଟଣା ହେଉଛି ବାଲେଶ୍ୱର ଟ୍ରେନ୍ ଟ୍ରାଜେଡିର, ଯେଉଁଠି ଶହ ଶହ ଲୋକଙ୍କ ଜୀବନ ଯାଇଛି, ଅନେକ ନିଜ ସମ୍ପର୍କୀୟକୁ ହରାଇଛନ୍ତି, ଯାହାଙ୍କ ଲାଗି କେନ୍ଦ୍ରଠାରୁ ରାଜ୍ୟ ସବୁଠୁ ଛୁଟୁଛି ସମବେଦନାର ସୁଅ, ଆର୍ଥିକ ସହାୟତାର ପ୍ରବର୍ତ୍ତନା। କିନ୍ତୁ ଏଇ ଘଟଣା ଭିତରେ ଆପଣଙ୍କ ସ୍କ୍ରିନରେ ଥିବା ଏହି ମହିଳାଙ୍କ ଦୁଷ୍ଟ କର୍ମର ପରିଚୟ ସମସ୍ତଙ୍କୁ ଚକିତ କରିଛି, ମହିଳା ଭାବର ଅସ୍ମିତାକୁ ଲଜ୍ଜିତ କରିଛି। ସ୍ୱାମୀ ବଞ୍ଚିଛନ୍ତି, ହେଲେ ଏ ମହିଳା ନିଜ ସ୍ୱାମୀକୁ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାର ମୃତକ ଦର୍ଶାଇ ଟଙ୍କା ନେବାକୁ ଆସି ଧରା ପଡ଼ିଛନ୍ତି। ଚାଲନ୍ତୁ ଫ୍ଲାସବ୍ୟାକକୁ ଯିବା। 3 ଦିନ ହେଇଗଲା ବାଲେଶ୍ୱର ବାହାନାଗାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାକୁ। ଏଯାଏ କନ୍ଦାଉଛି କରମଣ୍ଡଳ। ଲୌହ ଦାନବ ନେଇଛି 277 ଜୀବନ। ସେଇ ଛାତିଥରା ଦୃଶ୍ୟକୁ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। 3 ଦିନ ହେଇଗଲାଣି, ଏଯାଏ ମୃତଦେହ ଚିହ୍ନଟ ସରୁନି। ମୃତଦେହ ଭିତରୁ କିଏ ନିଜ ସ୍ୱାମୀକି ଖୋଜୁଛି ତ କେଉଁଠି ବୁଢା ବାପା ଶବ ଭିତରୁ ନିଜ ପୁଅକୁ ଖୋଜୁଛି। କିନ୍ତୁ ତାରି ଭିତରେ ଏମିତି ମଣିଷ ଅଛନ୍ତି, ଯିଏ ସହାୟତା ରାଶି ଲୁଟିବାକୁ ଜୀବିତ ଲୋକଙ୍କୁ ମୃତ କହି ମିଛ ଲୁହର ନାଟକ କରୁଛନ୍ତି, ନିଜ ଦୁଷ୍ଟ ପ୍ରବୃତ୍ତିକୁ ଚରିତାର୍ଥ କରିବାରେ ଲାଗିଛନ୍ତି। ଏ ମହିଳାଙ୍କ ଘର କଟକ ଜିଲ୍ଲା ବଡମ୍ବା ଥାନା ଅଧୀନ ମାୟାବନ୍ଧ ଅଞ୍ଚଳର। ନାଁ ଗୀତାଞ୍ଜଳି ଦତ୍ତ। 10 ଲକ୍ଷର ସରକାରୀ ସହାୟତା ରାଶି ଲୁଟିବାକୁ ମିଛ ବାହାନା କରୁଥିଲେ ସେ। ଜୀବିତ ସ୍ୱାମୀ ବିଜୟ ଦତ୍ତଙ୍କୁ ମୃତ ଦର୍ଶାଇ ଟଙ୍କା ନେବାକୁ ଆସିଥିଲେ। ପୋଲିସ ଆଗରେ ବହୁତ କାନ୍ଦିଲେ। ବିଶ୍ୱାସ ଜନ୍ମାଇବାକୁ ସାଙ୍ଗରେ ବାଲେଶ୍ୱର ନୋସି ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଆଣି ଫର୍ଜି ଆଧାର କାର୍ଡ ବି ଦେଖାଇଲେ। ହେଲେ ପୋଲିସ ସନ୍ଦେହ କଲା। ଗୀତାଞ୍ଜଳି ଦେଖାଇଥିବା ବ୍ୟକ୍ତିଙ୍କ ଆଧାର କାର୍ଡରେ ମୃତକଙ୍କ ବୟସ 40 ବର୍ଷ ରହିଥିଲା, ହେଲେ ଗୀତାଞ୍ଜଳିଙ୍କୁ ବୟସ 62। ପୋଲିସ ତର୍ଜମା କଲା। ମିଛେଇ ମହିଳାଙ୍କ ମିଛ ଧରା ପଡ଼ିଗଲା। ଦର୍ଶକ ବନ୍ଧୁ, ଏ ଖବର ପ୍ରସାରଣ କରିବାର ଗୋଟିଏ ଉଦ୍ଦେଶ୍ୟ। ସବୁଠି ଲାଭ ଖୋଜି ମଣିଷ ମୂର୍ଖ ପାଲଟି ଯାଉଛି, ଭିତରୁ ଭିତରୁ ମରିଯାଉଛି ଇମୋସନ। ଆସନ୍ତୁ ମଣିଷ ହେବା, ମଣିଷ ପଣିଆର ଜୟଗାନ କରିବା।